वीरंजनी चैनल तरफ समस्त को नमस्कार। तो आशा करे समस्ते बहुत भल बोली तो आम समस्त भल अच्छु। तो वर्तमान आज मु सका घर मान सजासजी कर तो देखु वर्तमान मशारी काढ़ुची। तो झील उठिली फिर भी मशारी काढ़ी मान खरा हला तो मशारी काढ़ी तो घर कल सजासजी करी। आता पूर्वर वीडियो टी लाइक करंतु, शेयर करंतु, सब्सक्राइब करंतु, पाकर के बेल आइकन टी प्रेस करंतु। तो चलंतु आज मु घर द्वार सब पुछा पुछी धुआ धुई करी मान दि तीन दिन मान दू तीन दिन है तो घर पुछी से आज मो घर सजे बोली बाहर तो मु आगो मशारी टा काढ़ी दिए झील को उठे दिए टी फ्री कैपर मु मोर घर कम सजाए। तो दुकान सामान भी काढ़ी बहुत कम रही मोर ए मामा आउट मामा झील तो उठी ना देखी पारे कमिजे कल कहले मैंने कल आसी ना शपड़े तो से कहले मामा मत दुशुने कहली तम तो शपड़ उठी ना तो से आज मुझे सी मैं मजा कर उठ ए बाबा वीडियो बनाऊंट पा ए अरे आ मो धुआ ए झी सुच देखते ओल्टी पड़ी सपटे आगे ए आज आज मोहना जीवा उठ उठ जल दिया उठ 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 अरे मजा धुआ रात खाई सारा नौ दस टाइम खाइलु से मजा धुआ कर सफा सब मजा धुआ सरी जा गैस पुचा पुची सरी जा तो सब धुआ धुई सब क्लीयर। तो अब खाली घर झाड़ू मार मजा धुआ कर सब रखी सब सरी जा झाड़ू मारे
ଯେତେବେଳେ କମ୍ପ୍ୟୁଟର ଉପରେ ସବୁ ଦୂରେ ରହିଯାଉଛି ସେଥିପାଇଁ ଏହାକୁ ମୁଁ ଡେଲି ସକାଳେ ଉଠିଲା ପରେ ସବୁ ପୋଛାପୋଛି କରେ ଘର ଝାଡ଼ୁ ମାରିଲା ବେଳେ ପ୍ରିଣ୍ଟର ମେସିନଟା ସରିଯାଇଛି କମ୍ ଅଛି କିନ୍ତୁ ଆଜି ଦୋକାନରୁ ଅଣା ହେବ ଆହୁରି ଗୋଦାମରୁ ପନିପରିବା ରଖିବା ଜାଗାଟା ଏମା କୁକୁର ପଳେଇ ଆସିଲା ଦେଖନ୍ତୁ ପନିପରିବା ରଖିବା ଜାଗାଟା ଏଇଟା ଏଇଟା ତ ଗୋଟେ ଷ୍ଟାଣ୍ଡ ଅଛି ଫିର ବି ଏଠି ପନିପରିବା ବଳକା ବଳିକି ହେଲେ ଏଇଠି ମୁଁ ରଖିଦିଏ କିନ୍ତୁ ମୁଁ କାଲି ସଫା ସୁତୁରା କରିକି ଏହାକୁ ଧୋଇ ଦେଇଥିଲି ମାଜି ଦେଇଥିଲି ତ ଏଇଟା ଶୁଖୁଗଲି ଏମିତି ଓଲଟେଇକି ଏହାକୁ ରଖିଥିଲି କିନ୍ତୁ ମୁଁ ଏବେ ପୋଛାପୋଛି କରିକି ଫିର ଆଜି ସପୁରୀ ଗୋଟେ ଅଛି ତା ସହିତ ଆମ୍ବ ଅଛି ଆଉ ଟିକେ ଅଲଡ଼ି ଅଛି ମୁଁ ସେଇଠି ହିଁ ରଖେ ପନିପରିବା କାହିଁକି ନା ମୋତେ କୁଲା ଦରକାର ହୁଏ ଚାଉଳ ପାଚୁଡ଼ିବାକୁ ଆଉ ଚାଉଳ ବାଛିବାକୁ ସେଇଥିପାଇଁ ମୁଁ ଏହାକୁ ଏଇଠି ହିଁ ରଖିଦିଏ ତା ଜାଗାରେ ପନିପରିବା ଜାଗାରେ ମୁଁ ଟିକେ ଏହାକୁ ପୋଛି ଦିଏ ନହେଲେ ପନିପରିବା ଆମର ଖରାପ ହୋଇଯାଏ ଦେଖନ୍ତୁ ଏହାକୁ ମୁଁ ଭଲ ଭାବରେ ପୋଛିଦେଲି ପୁଣି ଏହାକୁ ମୁଁ ପନିପରିବା ରଖିଦେଲି ଦେଖନ୍ତୁ ମୁଁ ପ୍ଲାଷ୍ଟିକ କୁଲା ୟୁଜ କରେ ସପୁରୀ ପାଚି ଯାଇଛି ଆଜି ମୁଁ ସପୁରୀ ଚାଞ୍ଚିବି ସେ ଭିଡିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖିବି ପିସ୍ ପିସ୍ କରି ଆଜି ଲୁଣ ମରିଚ କରି ଖାଇବି ବହୁତ ସ୍ମେଲ ହଉଛି ମାନେ ବହୁତ ବଢିଆ ସପୁରୀଟା ପାଚିଛି ତ ସେଇଥିପାଇଁ ତାର ସ୍ମେଲ ବଢିଆ ସ୍ମେଲ ହେଇକି ବାହାରୁଛି ଜାଣୁଥିବେ ସପୁରୀର ସ୍ମେଲ କେମିତି ଆସେ ଏଇଟା ଆମ ଆମ୍ବ ଆଉ ଏଇଟା ଅଲରେଡି ଏମିତି ପନିପରିବା ଜାଗାଟା ପନିପରିବାରେ ହିଁ ରହୁ ତ ମୁଁ ଏହାକୁ କଟକଣ ରଖିଦିଏ ଝିଅ ବିଚାର ରହୁଛି ତା ସହିତ ଖୋଲା ମୋର ଖାଲି ହେଇଗଲା ପୁଣି ମୋର ରୋଷେଇ ଗାଧୁଆ ପାଧୁଆ କରିବି ତାପରେ ପୁଣି ଆସିବି ଆସିଲା ପରେ ମୋର ରୋଷେଇ ଷ୍ଟାର୍ଟ ହୁଏ ନା ସେତେବେଳେ ମୋତେ ଏହାକୁ ଦରକାର ହୁଏ ସେଇଥିପାଇଁ ତା ପୂର୍ବରୁ ମୁଁ ରଖିଦେଇଛି ଆଜିର ଭିଡ଼ିଓ ଏତିକି ରହିଲି ବାଏ ବାଏ।